ଆକାଶ 25 ବର୍ଷର ଯୁବକଟିଏ। ସେ ଛୋଟ ଗାଁରେ ମା ବାପାଙ୍କ ସହିତ ରହୁଥିଲା। ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ଆକାଶ ମାସକୁ ଅଳପ କେତେଟା ଟଙ୍କା ଦରମା ମିଳୁଥିଲା। ସେଥିରେ ବହୁ କଷ୍ଟରେ ତାର ପରିବାର ଚଳିଯାଉଥିଲା। ଜୀବନ ବହୁ କଷ୍ଟରେ କଟୁଥିଲା, କିନ୍ତୁ ଆକାଶର ବିଶ୍ୱାସ ଥିଲା, ଏକ ଦିନ ଭାଗ୍ୟ ତାର ପକ୍ଷରେ ହେବ। ସେ ସବୁବେଳେ ସ୍ୱପ୍ନ ଦେଖୁଥିଲା, ଲଟେରୀ ଜିତିବ କିମ୍ବା କୌଣସି ମିରାକିଲରେ ବହୁତ ଟଙ୍କା ମିଳିବ। ଗୋଟେ ଶନିବାର ସନ୍ଧ୍ୟା, କାମ ସାରି ସେ ଖଟିଆରେ ବସିଥିଲା ଓ ଫୋନରେ ହ୍ୱାଟ୍ସଆପ୍ ଓ ଫେସବୁକ୍ ସ୍କ୍ରଲ୍ କରୁଥିଲା। ହଠାତ୍ ଫୋନରେ ଏକ ଏସ୍ଏମ୍ଏସ୍ ଆସିଲା, "କଂଗ୍ରାଚୁଲେସନ୍ସ, ଆପଣ 50,000 ଟଙ୍କାର ଲକି ଡ୍ରରେ ବିଜେତା ହୋଇଛନ୍ତି।" ଆକାଶର ହୃଦୟ ଥରିଗଲା। ସେ ଶୀଘ୍ର ଉଠି ବସିଗଲା। 50,000! ମନରେ ଭାବିଲା, ଏହି ଟଙ୍କାରେ ବାପାଙ୍କ ଔଷଧ ଖର୍ଚ୍ଚ ହେବ, ଏକ ସ୍କୁଟି କିଣିପାରିବ, ଅଳ୍ପ କିଛି ସଞ୍ଚୟ କରିବି। ତାପରେ ଆଉ ଗୋଟେ ଏସ୍ଏମ୍ଏସ୍ ଆସିଲା, "ମୁଁ ଶର୍ମା, ବ୍ୟାଙ୍କର ସିନିୟର ଅଫିସର। ପ୍ରାଇଜ୍ ପାଇବା ପାଇଁ ଆପଣଙ୍କୁ ତୁରନ୍ତ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କାର୍ଡ ଡିଟେଲ୍ସ, ପିନ୍ ଓ ଓଟିପି ପଠାନ୍ତୁ। ଆପଣଙ୍କ ଭରସା ପାଇଁ ମୁଁ ଆଇଡି ପ୍ରୁଫ୍ ହ୍ୱାଟ୍ସଆପ୍ରେ ପଠାଉଛି।" ହ୍ୱାଟ୍ସଆପ୍ରେ ଫୋନ୍ କରିଥିବା ଲୋକର ଏକ ଆଇଡି କାର୍ଡ ଓ ଫର୍ମାଲ ଡ୍ରେସ୍ରେ ତାର ଫଟୋ ଥିଲା। ଆକାଶର ସନ୍ଦେହ କିଛି କ୍ଷଣ ପାଇଁ ହେଲା, କିନ୍ତୁ ବ୍ୟାଙ୍କ ଅଫିସର କଥାଟି ଭରସା ଦେଲା। ସେ ରିପ୍ଲାଏ କଲା, "ଧନ୍ୟବାଦ ସାର୍, ଆପଣଙ୍କର କେଉଁ ଡିଟେଲ୍ସ ଦରକାର?" ତୁରନ୍ତ ରିପ୍ଲାଏ ଆସିଲା, "କେବଳ କାର୍ଡ ନମ୍ବର, ପିନ୍ ଓ ଓଟିପି। ଭେରିଫିକେସନ୍ ପରେ ଟଙ୍କା ସିଧା ତୁମ ଆକାଉଣ୍ଟରେ କ୍ରେଡିଟ୍ ହେବ।" ଆକାଶ କିଛି କ୍ଷଣ ଓଟିପି କାହାକୁ ନ ଦେବା, ବ୍ୟାଙ୍କରେ ୱାର୍ଣ୍ଣିଂ ଏସ୍ଏମ୍ଏସ୍ ମନେ ପକାଇଲା, କିନ୍ତୁ ଏକ୍ସାଇଟମେଣ୍ଟ ଓ ଲୋଭରେ ସେ ସବୁ ଡିଟେଲ୍ ପଠାଇଦେଲା। ସେ ଖଟିଆରେ ପଡ଼ି ହସୁଥିଲା, 50,000 ମିଳିବ, ଏବେ ମୋ ଭାଗ୍ୟ ଖୋଲିଗଲା। ଏକ ମିନିଟରୁ କମ୍ ସମୟରେ ଆକାଶର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଗଲା। ପ୍ରଥମେ 10,000 କରି କଟିବାରେ ଲାଗିଲା, ତାପରେ 15,000, ତାପରେ 20,000। କିଛି ସେକେଣ୍ଡରେ ଆକାଶର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଗଲା। ଆକାଶର କିଛି ସେକେଣ୍ଡରେ ତାର ସମସ୍ତ ସଞ୍ଚୟ ହରାଇଲା। ଆକାଶର ହୃଦୟ କମ୍ପିଗଲା। ଫୋନରେ ସେ ଲୋକଙ୍କୁ କଲ୍ କଲା, କିନ୍ତୁ ସେ ନମ୍ବର ସୁଇଚ୍ ଅଫ୍ ଥିଲା। ସେ ସିଧା ବ୍ୟାଙ୍କକୁ ଦୌଡ଼ିଗଲା। "ସାର୍, ପ୍ଲିଜ୍ ହେଲ୍ପ, ମୋ ଆକାଉଣ୍ଟ ହ୍ୟାକ୍ ହୋଇଗଲା, ସମସ୍ତ ଟଙ୍କା ଚାଲିଗଲା।" ବ୍ୟାଙ୍କ ଅଫିସର ତା ଫୋନ୍ ଚେକ୍ କରି ଦୁଃଖର ସହ କହିଲେ, "ଆକାଶ, ଆପଣ ନିଜେ ନିଜର କାର୍ଡ ନମ୍ବର, ପିନ୍ ଓ ଓଟିପି ପଠାଇଛନ୍ତି। ଚୋର ଏହି ଡିଟେଲ୍ସ ପାଇଲେ ଆକାଉଣ୍ଟ ଖାଲି କରିଦେବା ସହଜ ଓ ଆପଣଙ୍କର ସାଇବର ଫ୍ରଡ୍ ହୋଇଛି।" ଆକାଶ କାନ୍ଦିଲା ଓ କହିଲା, "ସାର୍, କିନ୍ତୁ ସେମାନେ ଆଇଡି ପ୍ରୁଫ୍ ପଠାଇଥିଲେ ସାର୍, ମୁଁ କିପରି ଜାଣିପାରିଲି ନାହିଁ?" ଅଫିସର ସ୍ଥିର ସ୍ୱରରେ କହିଲେ, "ସାଇବର ଫ୍ରଡ୍ କରୁଥିବା ଲୋକ ପ୍ରଫେସନାଲ ଦେଖାଯାଆନ୍ତି ଓ ସେମାନେ ବିଭିନ୍ନ ଲୋଭ ଦେଖାଇ ଲୋକମାନଙ୍କୁ ଠକନ୍ତି। କିନ୍ତୁ ସତ୍ୟ କଥା ହେଲା, ବ୍ୟାଙ୍କ କେବେ ଓଟିପି କିମ୍ବା ପିନ୍ ମାଗେ ନାହିଁ। ଏହି ୱାର୍ଣ୍ଣିଂ ପୋଷ୍ଟର ଆମେ ସବୁଠି ଲଗାଇଥାଉ।" ଆକାଶର ଆଖିରେ ପାଣି ଆସିଗଲା ଓ ମନେ ମନେ କହୁଥାଏ, ମୋର ସବୁ ସଞ୍ଚୟ, ବାପାଙ୍କ ମେଡିସିନ ମନି ସବୁ ଚାଲିଗଲା। ଅଫିସର କହିଲେ, "ପୁଣି ଟଙ୍କା ଅର୍ଜନ କରିହେବ, କିନ୍ତୁ ଏହାକୁ ଲେସନ୍ ବୋଲି ଧରନ୍ତୁ ଓ ନିଜକୁ ଏକ ଅନ୍ୟମାନଙ୍କ ସଚେତନ କରାନ୍ତୁ।" ଆକାଶ ବ୍ୟାଙ୍କରୁ ବାହାରି ଆସିଲା। ମନ ଦୁଃଖ ଓ ଅନୁତାପ କଲା। ସେ ରାତିରେ ଭୁଲି ପାରିଲା ନାହିଁ। ଘଟଣାଟି ତାକୁ ଲେସନ୍ ଦେଲା, ମାଗଣାରେ କିଛି ମିଳେ ନାହିଁ। ପରେ ସେ ପରିବାର, ପଡ଼ୋଶୀ ଓ ସାଙ୍ଗମାନଙ୍କୁ ସବୁ କଥା କହିଲା। ସେ ୱାର୍ଣ୍ଣିଂ ଦେଲା, ବ୍ୟାଙ୍କ କେବେ ପିନ୍ କିମ୍ବା ଓଟିପି ମାଗେ ନାହିଁ। ଲଟେରୀ ପ୍ରାଇଜ୍, ଫ୍ରି ମନି ସବୁ ଫ୍ରଡ୍, ସଚେତନ ରୁହନ୍ତୁ। ସମୟ ସହିତ ଆକାଶ ପୁଣି ଟଙ୍କା ରୋଜଗାର କଲା, ବାପାଙ୍କୁ ସାହାଯ୍ୟ କଲା।